କେନ୍ଦ୍ରାପଡ଼ା ପରେ ଜଗତସିଂହପୁରରେ ପୋଲିସର ଦବଙ୍ଗଗିରି। ବିଚ୍ ରାସ୍ତା ଉପରେ ସ୍ୱାମୀଙ୍କ ସହ ମିଶି ଜଣେ ବାଇକ୍ ଆରୋହୀଙ୍କୁ ମାଡ଼ ମାରିଲେ ମହିଳା ସବ୍ ଇନ୍ସପେକ୍ଟର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନାର କାର୍ଯ୍ୟରତ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କର ଦବଙ୍ଗଗିରିକୁ ନେଇ ତିର୍ତ୍ତୋଲ ବଜାରରେ ଉତ୍ତେଜନା ପ୍ରକାଶ ପାଇଥିଲା। ମହିଳା ଇନ୍ସପେକ୍ଟର ଜଣକ ନିଜ ସ୍ୱାମୀଙ୍କ ସହ ମିଶି ଜଣେ ବାଇକ୍ ଆରୋହୀଙ୍କୁ ମାଡ଼ ମାରିବା ସହିତ ତାଙ୍କ ବାଇକ୍ ଛଡ଼ାଇ ନେଇଯାଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ସ୍ଥାନୀୟ ଲୋକେ ସମ୍ପୃକ୍ତ ମହିଳା ସବ୍ ଇନ୍ସପେକ୍ଟର ଓ ତାଙ୍କ ସ୍ୱାମୀକୁ ଅଟକାଇ କଟକ ପାରାଦୀପ ରାସ୍ତା ଅବରୋଧ କରିବା ସହ ଉତ୍ତ୍ୟକ୍ତ ଲୋକେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଧସ୍ତାଧସ୍ତି କରିଥିଲେ। ତିର୍ତ୍ତୋଲ ଥାନାରେ କାର୍ଯ୍ୟରତ ମହିଳା ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନା ତାଙ୍କ ସ୍ୱାମୀଙ୍କ ସହ ଏକ କାରରେ ଯାଉଥିଲେ। ହଠାତ୍ କାରଟି ରାସ୍ତା ମଝିରେ ବ୍ରେକ୍ ମାରିବାରୁ ପଛରେ ଆସୁଥିବା ଏକ ବାଇକ୍ କାରକୁ ସାମାନ୍ୟ ଧକ୍କା ଦେଇଥିଲା। ଏଥିରୁ ଉତ୍ତ୍ୟକ୍ତ ହୋଇ ରାସ୍ତା ମଝିରେ କାର ରଖି ବାଇକ୍ ଆରୋହୀକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ଉଭୟ ସ୍ୱାମୀ ସ୍ତ୍ରୀ ସମ୍ପୃକ୍ତ ଯୁବକଙ୍କୁ ମାଡ଼ ମାରିଥିଲେ। ଯୁବକ ଜଣକ ସମ୍ପର୍କୀୟଙ୍କ ଅପରେସନ୍ ପାଇଁ ମେଡିକାଲ ଯାଉଥିବା କହି ଭୁଲ ମାଗିଥିଲେ ବି ଶୁଣିନଥିଲେ ମହିଳା ସବ୍ ଇନ୍ସପେକ୍ଟର ଓ ତାଙ୍କ ସ୍ୱାମୀ। ଅମାନୁଷିକ ଭାବେ ମାଡ଼ ମାରି ତାଙ୍କ ଗାଡ଼ି ଛଡ଼ାଇ ନେଇଯାଇଥିବା ଯୁବକ ଜଣକ ଅଭିଯୋଗ କରିଛନ୍ତି। ମୁଁ ମେଡ଼ିକାଲ ଯାଉଥିଲି ବାଇକ୍ରେ। ଅସୁବିଧା ହେଲା? ଏ ଗାଡ଼ି ଗୋଟେ ଭୁସ୍ କିନା ଆଗରେ ସେ ଥାନା ବାଲା ଗାଡ଼ି ଠିଆ କଲେ, ମାନେ ଭୁସ୍ କିନା ବ୍ରେକ୍ ମାରିଲେ। ମୁଁ ଜଷ୍ଟ ଯାଇକିରି ଟଚ୍ ହେଇଗଲା ଯେମିତି, ସେ ମୋର ଗାଡ଼ି, ମୋବାଇଲ ଛଡ଼େଇକି ନେଇଯାଇଛନ୍ତି। କିଏ ସେ? ସେ ଥାନା ବାଲା ଜଣେ। ନା ଜାଣିଛ? ନାଇଁ। କ'ଣ ମାରଧର କ'ଣ କରୁଛନ୍ତି? ଆଜ୍ଞା? ମାରଧର କ'ଣ? ହଁ, ମୋତେ ଭୁସ୍ କିନା ଅଟକେଇକି 2 ଚାପଟା ପକେଇଛନ୍ତି।